ଅଛି ରାତି ନଅଟାରେ ତମର କଣ୍ଠ ଏତେ ସୁନ୍ଦର ଗୀତ ତମେମାନେ ଗାଉଛ କି ଯାହାର ବି ତମେ ଚାହିଁବ ମନ୍ତ୍ରମୁଗ୍ଧ କରିପାରିବ ମନକୁ। ଆମ ଭକ୍ତି କଣ୍ଠ ମଞ୍ଚରେ ମାନେ ଜଗା ବଳିଆ ଦି ଜଣ ଯାକ ତେଣୁ ବଢିଆ ଗାଇଲ। ଭକ୍ତି କଣ୍ଠ ଜୁନିୟର ସେମିଫାଇନାଲ ଆଜି ରାତି ନଅଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 टाटा प्ले चैनल नंबर 1757, वीडियोकॉन डी2एच चैनल नंबर 1311 को आज ही विजिट करंतु। ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि परनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु।